ବାଲେଶ୍ୱର ଜିଲ୍ଲା ଖଇରା ବାତ୍ୟା ଦାନାର ଆରମ୍ଭରୁ 24 ତାରିଖରୁ ସଂଘର ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ଜରୁରୀକାଳୀନ ସେବା, ଶୁଖିଲା ଖାଦ୍ୟ, ମହମବତୀ ଏବଂ କିଛି ଔଷଧ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। 24 ଏବଂ 25 ତାରିଖରୁ ଖଇରା ବ୍ଲକର ବିଭିନ୍ନ ବାତ୍ୟାପ୍ରବଣ ଗ୍ରାମମାନଙ୍କରେ ଶୁଖିଲା ଖାଦ୍ୟ ବାଣ୍ଟିବା ଏବଂ ରାସ୍ତା ସଫା କରିବା କାର୍ଯ୍ୟରେ ଲିପ୍ତ ଥିଲେ। 26 ତାରିଖରେ କୈଥଗଡ଼ିଆ ପଞ୍ଚାୟତର ପାହାଡ଼ ପାଦଦେଶରେ ଥିବା ଆଦିବାସୀ ଲୋକମାନଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ଏବଂ ମହମବତୀ ଯୋଗାଇ ଦିଆଯାଇଥିଲା। ତା ସହିତ ମୟୂରଭଞ୍ଜ କପ୍ତିପଦାରେ କିଛି ଆଦିବାସୀ ବସ୍ତିକୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଥିଲା। ପରେ ଆମରିଆ ଅଗ୍ନିପୁରରେ ବାତ୍ୟାରେ ପ୍ରଭାବିତ ହୋଇଥିବା ଏକ ପରିବାର, ଯିଏକି ବିଧବା ଏବଂ ତାଙ୍କର 2ଟି ଛୋଟ ଝିଅ, ତାଙ୍କ ଘର ଭାଙ୍ଗିଛି ବୋଲି ସଂଘକୁ ଖବର ଆସିଥିଲା। ତାଙ୍କୁ କିଛି ରାସନ ସାମଗ୍ରୀ, ପରିବା ଏବଂ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଆଜି 27 ତାରିଖରେ ସଂଘ ତରଫରୁ ଚତୁର୍ଥ ଦିନର ସେବା କାର୍ଯ୍ୟ ମାଖନପୁର ପଞ୍ଚାୟତର ଟିପିସି ଗଡ଼ିଆ, ଯାହାକି ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀରେ ଅଛି, ସେଠିକାର ଲୋକଙ୍କ ପାଇଁ ଆଜି ସଂଘ ତରଫରୁ କିଛି ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ସଂଘର ସଭାପତି ସୁରେଶ କୁମାର ରାଉତ, ସମ୍ପାଦକ ପ୍ରହଲ୍ଲାଦ ଧଳ, ଉପଦେଷ୍ଟା କୁଞ୍ଜଲତା ମାହୁନ୍ତ, ଯୁଗ୍ମ ସମ୍ପାଦକ ଏମ୍ଏନ୍ ରାଜୀବ ଲୋଚନ ମହାପାତ୍ର, ବରିଷ୍ଠ ସଦସ୍ୟ ଅଭିଷେକ ଗୁପ୍ତା, ରବୀନ୍ଦ୍ର ମହାରଣା, ପୂର୍ଣ୍ଣଚନ୍ଦ୍ର ଦାସ, ରଶ୍ମିତା ବେଜ ଏବଂ ସଦସ୍ୟ କଳାକାହ୍ନୁ ପାତ୍ର, ଈଶ୍ୱର ସେଠୀ ଏହି ବାତ୍ୟାର ମୁକାବିଲା କରିବା ପାଇଁ ନିୟୋଜିତ ହୋଇଥିଲେ। ବାତ୍ୟାର କିପରି ସଂଘ ତରଫରୁ ସୁବ୍ୟବସ୍ଥା ହୋଇପାରିବ, ନିହାତି ସାହାଯ୍ୟ ସହଯୋଗ ପଡ଼ୁଥିବା ଲୋକଙ୍କ ପାଖେ କେମିତି ସଂଘ ଯାଇ ଛିଡ଼ା ହେବ, ତାହା ସଂଘର ଉପଦେଷ୍ଟା ମଣ୍ଡଳୀ ସ୍ଥିର କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମନାଥନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍। Yeah.